ଓମକାର ବିନ୍ଦୁ ସଂଯୁକ୍ତಂ ନିତ୍ୟ ଧାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଶୈବ ଓମକାରାୟ ନମଃ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରୁଛି ଆର୍ ଏମ୍ ନ୍ୟୁଜ୍ ଏଇଟ୍କି। ଆର୍ ଏମ୍ ନ୍ୟୁଜ୍ ଏଇଟ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କାର୍ତ୍ତିକେ ଦେବ ଦର୍ଶନରେ ଆଜି ଆମେ ଆସି ପହଞ୍ଚିଛେ କଟକ ସଦର ଅନ୍ତର୍ଗତ ପରାଜପୁର ଗ୍ରାମ ପଞ୍ଚାୟତର ବାବା ବୁଢ଼େଶ୍ୱର ମହାଦେବ ପ୍ରାଙ୍ଗଣରେ। ଏଠାରେ ବାବାଙ୍କର ବହୁତ ପୁରାତନ ମନ୍ଦିର, ଏଠି ବହୁତ ଭକ୍ତମାନଙ୍କର ସମାଗମ ଏଠାରେ ଦେଖିବାକୁ ମିଳେ। କାର୍ତ୍ତିକ ମାସରେ କ'ଣ ରହିଛି ଭକ୍ତମାନଙ୍କର ଅଭିଳାଷ, ବାବାଙ୍କ ପାଖରେ କ'ଣ ମନୋବାଞ୍ଛା ତାଙ୍କର ରହିଛି, ତା କେମିତି ପୂର୍ଣ୍ଣ ହୁଏ, ଆସନ୍ତୁ ଶୁଣିବା କିଛି ଭକ୍ତମାନଙ୍କ ଠାରୁ ତାଙ୍କର ପ୍ରତିକ୍ରିୟା। ପରିଚୟ ଦେବେ? ମୋ ନାଁ ହେଉଛି ପ୍ରଭାକର ସାହୁ, ମୁଁ ଏ ପ୍ରହରାଜପୁରର ବାସିନ୍ଦା। ଏ ମନ୍ଦିର ତ ଆମେ ଦେଖୁଛୁ ଆମର ପିଲାଦିନଠୁ, ପ୍ରାୟ 50-100 ବର୍ଷର ମନ୍ଦିର। ଆଉ ଏଠି କାର୍ତ୍ତିକ ମାସରେ, ବିଶେଷ କରି କାର୍ତ୍ତିକ ମାସରେ ବହୁତ ଲୋକ ଆସନ୍ତି, ପ୍ରତି ସୋମବାର ବି ଆସନ୍ତି। ଆଉ ପ୍ରତିଦିନ ଠାକୁରଙ୍କର ନୀତିକାନ୍ତି ହୁଏ, ଜଣେ ପୂଜକ ଏଠି ଅଛନ୍ତି। ଆଉ ସମସ୍ତ ଏଠି ଯେଉଁମାନେ ସ୍ତ୍ରୀ ଲୋକ ଠାରୁ ଆରମ୍ଭ କରି ପିଲା ଯାଏ ସମସ୍ତେ ପ୍ରାୟ ଏଠିକି ଆସନ୍ତି କାର୍ତ୍ତିକ ମାସରେ, ବିଶେଷ କରି ସୋମବାର ଆଉ କାର୍ତ୍ତିକ ପୂର୍ଣ୍ଣିମା ଏଠି। ଆଉ ଠାକୁରଙ୍କର ପ୍ରତିବର୍ଷ ଏଠି ଅଷ୍ଟମ ପରି ହୁଏ, ଆଉ ବହୁତ ଲୋକଙ୍କୁ ଖାଇବା ପାଇଁକି ବି ଦିଆଯାଏ। ପର୍ବପର୍ବାଣୀ, ସବୁ ପର୍ବପର୍ବାଣୀ ହୁଏ। ଆ ଭିତରେ ଆପଣଙ୍କର ଯେଉଁ ଜାଗର ବି ହୁଏ। ଜାଗରରେ ବହୁତ ଲୋକ ଆମର ଏଠି ପ୍ରହରାଜପୁର ଯେତେ ଲୋକ ଏଠି ପ୍ରାୟ ଆସନ୍ତି ସମସ୍ତେ। ଆଉ ଜାଗର ମହାଦୀପ ଉଠିବା ଯାଏ ସମସ୍ତେ ରୁହନ୍ତି। ଆଉ ଏଠି ଆପଣଙ୍କର ପ୍ରତିବର୍ଷ ଅଷ୍ଟମ ପରି ବି ହୁଏ। ଅଷ୍ଟମ ପରିରେ ଲୋକମାନେ ବହୁତ ଆସନ୍ତି। ଆଉ ଠାକୁରଙ୍କର ଯାହା ନୀତିକାନ୍ତି ପ୍ରାୟ ସବୁ ବର୍ଷ ସାରା ଚାଲେ। ମୋ ନାଁ ସିଦ୍ଧାର୍ଥ ଶଙ୍କର ଦଳେଇ। ଆମର ପ୍ରହରାଜପୁର ପଞ୍ଚାୟତର ଇଏ ଆମର ବୁଢ଼େଶ୍ୱର ମହାଦେବ। ମହାଦେବଙ୍କର ପୁରୁଣା ଯେଉଁ ମନ୍ଦିର ଥିଲା, ପାଖାପାଖି 70 ବର୍ଷ ତଳେ ଏ ମନ୍ଦିରକୁ ପୁନରୁଦ୍ଧାର ଆମର ଗ୍ରାମବାସୀମାନେ ମିଳିମିଶି କରିଥିଲେ। ବର୍ତ୍ତମାନ ଏଇ ଯେଉଁ ଯାହା ବି ଦେଖୁଛନ୍ତି, ଗ୍ରାମବାସୀଙ୍କର ସମସ୍ତଙ୍କର ଉଦ୍ୟମ ଯୋଗୁଁ ଏ ସଫଳ ହେଇଛି। ମହାଦେବଙ୍କର ତିନୋଟି ପର୍ବ ପାଳନ କରାଯାଏ। ଗୋଟିଏ ହେଲା ଆମର ଅଷ୍ଟମ ପ୍ରହରୀ, ଯେଉଁଟା ଆମର ଫେବୃଆରୀ ମାସରେ ହୁଏ, ଆଉ ଜାଗର ଯାତ୍ରା, ଆଉ ଏଇ ଏବେ ସବୁଠୁ ଭଲ ପର୍ବ ପାଳିତ ହୁଏ ଏଇ କାର୍ତ୍ତିକ ମାସରେ। ଆଉ କାର୍ତ୍ତିକ ମାସରେ ଆମର ଏଠି ବଡ଼ ଓଷା ପାଳନ କରାଯାଏ, ବହୁତ ଭକ୍ତ ସମାଗମ ହୁଅନ୍ତି। ଆମର ଏଠି ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ଏଠି ଦୀପ ଦାନ କଲେ କି ଏପଟେ ପର୍ବରେ ସାମିଲ ହେଲେ ନିଜର ମନସ୍କାମନା ପୂରଣ ହୁଏ ବୋଲି ବହୁତ ପୁରୁଣା ବିଶ୍ୱାସ ରହିଛି। ଏଛଡ଼ା ଆମର ଏ ପଞ୍ଚାୟତର ଆଉ ଗୋଟେ କଥା ହେଲା, ଏ ପଞ୍ଚାୟତର 6000 ଲୋକ, 4500 ଭୋଟର, ଗୋଟିଏ ମାତ୍ର ଶିବ ମନ୍ଦିର। କିନ୍ତୁ ସରକାରଙ୍କର ଯେମିତି ପ୍ରୋତ୍ସାହନ ମିଳିବା କଥା ସେମିତି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଯେଉଁଥିପାଇଁ ମନ୍ଦିରର ଯେମିତି ଉଦ୍ଧାର ହେବା କଥା, ଯେମିତି ଆଗକୁ ବଢ଼ିବା କଥା, ସେମିତି ବଢ଼ିପାରି ନାହିଁ। ଆମର ଏଇ ଇଏ ଅନୁସାରେ ନ୍ୟୁଜ୍ ଚ୍ୟାନେଲ୍ ଇଏରେ ଆମେ ସରକାରଙ୍କୁ ଗୋଟିଏ ଅନୁରୋଧ, ଇଏ ବହୁତ ପୁରୁଣା ମନ୍ଦିର, ଆ ପ୍ରତି ଯେମିତି ସରକାରଙ୍କର ଉଦାସୀନ ମନୋଭାବ ରହିଛି ତାକୁ ଦୂର କରି ଆକୁ କିଛି ପ୍ରୋତ୍ସାହନ ଦେଲେ ମନ୍ଦିରର ଆହୁରି ଆଗକୁ ବଢ଼ିପାରିବ। ମୋ ନାଁ ସୁଭାଷ ଚନ୍ଦ୍ର ପୃଷ୍ଟି, ଘର ଜଗନ୍ନାଥପୁର, ପ୍ରହରାଜପୁର ପଞ୍ଚାୟତ ମୋର। ମୁଁ ଏଠି ଭୋଗ ଦୋକାନ ଦୀର୍ଘ 7 ବର୍ଷ ହେଲାଣି ଭୋଗ ଦେଇ ଆସୁଛି ପ୍ରଭୁଙ୍କ ଦୟାରେ। ତ ପ୍ରତ୍ୟେକ ସଂକ୍ରାନ୍ତିରେ ଲୋକ 800-900 ଜଣ ଲୋକ ମିଳିକି ରୁହନ୍ତି। ତାପରେ କାର୍ତ୍ତିକ ମାସ ସୋମବାର ଚାଲିଛି, ଅଳ୍ପ ବହୁତ କିନା ଲୋକ ଆସୁଛନ୍ତି। ପିଲା ମନ୍ଦିରର କାମ କିଛି କରନ୍ତି, ଆଉ ନନା ବି ଆମର ଆସନ୍ତି ଏଠି କାର୍ଯ୍ୟ କରନ୍ତି। ବଡ଼ ଧରଣରେ ହୁଏ ସେଠି ଜାଗରଟା, ବଡ଼ ଧରଣରେ ହୁଏ ଆମର ଏଠି, ବହୁତ ଲୋକ ହୁଅନ୍ତି। ତାପରେ ହବିଷକ ଲୋକ ଯାହାଙ୍କର ମାନସିକ ଥିବ ଗୁଆ ବସେଇଥିବେ କିମ୍ବା ହବିଷ କରନ୍ତି ବି ହୁଏ। ଅଷ୍ଟପ୍ରହରୀ ସିଏ ବର୍ଷିକ ଥରେ, ସେଇଟା ବି ଗ୍ରାମବାସୀ ମାନେ ସମସ୍ତେ ଏକତା ହେଇକିନା ସେମାନେ କରନ୍ତି। ମନ୍ଦିରର ଅନୁଦାନ ଯାହା ମିଳିଥାଏ କିମ୍ବା ତାଙ୍କର ଇଏରୁ କରନ୍ତି।